ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ଅଧାମୁଣ୍ଡା ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅଗଷ୍ଟି ସାହୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଛନ୍ତି। ଉକ୍ତ ପ୍ରଧାନ ଶିକ୍ଷକ 5ଟି ସ୍କୁଲ କାମ ମରାମତି କାମର ବିଲ୍ କରାଇ ଦେବା ପାଇଁ ଠିକାଦାରଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜିକୁ ପ୍ରାୟ 2-3 ମାସ ହେବ ସେ ଫାଇଲରେ ଦସ୍ତଖତ ନ କରି ପଡ଼ି ରହିଥିଲା। ଯେତେ ନେହରା ହୋଇ କହିଥିଲେ ସୁଦ୍ଧା ସେ ଦସ୍ତଖତ କରିନଥିଲେ। ତେଣୁ ସର୍ବଶେଷରେ ନିଷ୍ପତ୍ତି ନେଲେ ଓ ଭିଜିଲାନ୍ସ ସାଙ୍ଗରେ ଯୋଗାଯୋଗ କରିଥିଲେ। ତାରିଖ 19/1/2024 ଦିନ 50,000 ଟଙ୍କା ଦେଇଥିଲେ। ପରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ ଓ ତା ପାଖରୁ ଲାଞ୍ଚ ନେଇଥିବା 50,000 ଟଙ୍କାକୁ ସିଜ୍ କରିଥିଲେ ଭିଜିଲାନ୍ସ ବିଭାଗ। ସୂଚନା ମିଳିଥିବା ଅନୁସାରେ ଭିଜିଲାନ୍ସ ବିଭାଗ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଖଟିଖିଆ ସମାଚାର।